ମାନେ ଚାଲ ଆମେ ସବୁ ପିକନିକ୍ ଯିବା। ଶୀତ ଦିନ ଆସିଲାଣି, ଏଇଟା ହିଁ ଠିକ୍ ସମୟ। ଚାଲ ପିକନିକ୍ ଯିବା। ମୁଁ ମୋ ଭଉଣୀକୁ ସାଙ୍ଗରେ ନେବି। ସବୁ ରୋଷେଇ ଦାୟିତ୍ୱ ଆମେ ମିଠୁକୁ ଦେବା। ହଉ, ଠିକ୍ ଅଛି। ଆରେ ଗୌରୀ, ତୋ ମେକଅପ୍ ସରିଲା ନା ନାଇଁ? ଗାଡ଼ି ଆସିଲାଣି, ତୁ ପିକନିକ୍ ଯିବୁଟି? ତୁ ଜଲ୍ଦି ଜଲ୍ଦି କାହିଁକି ବାହାରୁନୁ? ଏଇ ବାଟେ ଏତେ ପିକନିକ୍ ଗାଡ଼ି ଯାଉଛି, ହେଲେ ଆମ ପିକନିକ୍ ଗାଡ଼ିଟା କେତେବେଳେ ଆସିବ ଯେ? ମୁଁ ଯାଉଛି ଏଇଠି ଟିକେ ବସି ପଡ଼ିବି। ସିଏ ତ ଏତେ ପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳକୁ ଆସିବେ ବି ଜଣାପଡ଼ୁନି। ହଉ, ଦେଖାଯାଉ। ତାପରେ ସେମାନେ ସବୁ ଗାଡ଼ିରେ ବସି ସବୁ ଯାଆନ୍ତି ପିକନିକ୍ ଦେଖିବା ପାଇଁ। ଚଢ଼େଇମାନେ ସାଙ୍ଗ ହୋଇ ଭୋରୁ ଭୋରୁ ଅଟୋରେ ସବୁ ବାହାରି ଯାଆନ୍ତି ପିକନିକ୍ ଜାଗାକୁ। ଆରେ ରୁହ ରୁହ, ତମେ ସମସ୍ତେ କ'ଣ ମୋତେ ଛାଡ଼ି ଦେଇକି ପଳେଇଲ? ମୁଁ ବି ଯିବାର ଅଛି। ତାପରେ ସେମାନେ ସବୁ ଯାଇ ପିକନିକ୍ ଜାଗାରେ ଏକାଠି ହୋଇଯାଆନ୍ତି। ତାପରେ ଡିଜେ ବଜେଇ ସବୁ ଖାଇବା ପ୍ରସ୍ତୁତ କରିବାରେ ଲାଗି ପଡ଼ନ୍ତି। ତାପରେ ସବୁ ଖଲିପତ୍ର ବାଢ଼ି ସବୁ ନିଜ ନିଜର ଖାଇବା ସବୁ ଆରମ୍ଭ କରିଦିଅନ୍ତି ଆଉ ପିକନିକ୍ ସ୍ଥଳରେ ବହୁତ ମଜାମସ୍ତି କରନ୍ତି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ।